हाय सांग मैंने ମୁଁ ଆସିଗଲି ଆପଣଙ୍କର ସିଏ କେମିତି ଅଛନ୍ତି? ଏଇଟା ଦେଖନ୍ତୁ ମୁଁ ଗୋଟେ କରେଣ୍ଟ ସପ୍ଲାଇରେ କାମ କରୁଛି। ଏଇଟା ଦେଖନ୍ତୁ କରେଣ୍ଟ, ଏଇଟା ଦେଖନ୍ତୁ ଆପଣଙ୍କର ଦରକାର ଯଦି କରେଣ୍ଟ ତାହେଲେ ଆପଣ ମୋତେ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ବି କରେଣ୍ଟ ମିଳିଯିବ, ସେ ରିକ୍ସ ମୁଁ ନେବି। ତ ଏଇଟା ଡ୍ୟୁଟି, ଆଉ ବର୍ତ୍ତମାନ ମୁଁ ଡ୍ୟୁଟି ଆସିଛି, ଘରେ ନାହିଁ। ଏଇଟା ତ ଦୁନିଆରେ ଏଇ ଚାଲୁଛି ଆଉ କଣ କରିବା। ଦୁନିଆଟା ଭାରି ବିଚିତ୍ର ଦୁନିଆ। ଏଇଟା ଦେଖନ୍ତୁ କରେଣ୍ଟ ସପ୍ଲାଏ କରୁଛି, କରେଣ୍ଟ କାଟୁଛି। ଦରକାର ଯଦି କହିବେ। ରହୁଛି।